ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ମଧ୍ୟ ଜାଣିଥିବେ ଭାଦ୍ରବ ମାସର ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମାକୁ କାହିଁକି ଆମେ ଭଗବତ ଜନ୍ମ ରୂପେ ପାଳନ କରିଥାନ୍ତି। କାହିଁକିନା ଯେତେବେଳେ ଆଗରୁ ସମସ୍ତେ ଜାଣିଥିବେ ଭଗବତକୁ ସଂସ୍କୃତ ଭାଷାରେ ଅଧ୍ୟୟନ କରାଯାଉଥିଲା, କିନ୍ତୁ ଜଗନ୍ନାଥ ଦାସଙ୍କ ମାଆଙ୍କ କଥା ରଖି ଜଗନ୍ନାଥ ଦାସ ସଂସ୍କୃତ ଭାଷାର ଭଗବତ ଗୀତାକୁ ଓଡ଼ିଆ ଭାଷାରେ ଅନୁବାଦ କରି ଲେଖିଥିଲେ। ତ ଭାଦ୍ରବ ମାସ ପୂର୍ଣ୍ଣିମା ଦିନ ଏହା ସମାପ୍ତ ହୋଇଥିଲା। ତ ସେ ଜଗନ୍ନାଥ ମନ୍ଦିରରେ ଯାଇକି ଭଗବାନଙ୍କ ଆଗରେ ଭଗବତ ଓଡ଼ିଆ ଭଗବତ ଗୀତାକୁ ସମର୍ପଣ କରିଥିଲେ। ସେଥିପାଇଁ ଆଜି ଭଗବତ ଜନ୍ମ ରୂପେ ପାଳନ କରାଯାଏ। ପୁରୀ ପଣ୍ଡା କହିଥିଲେ ଯେ ଆଜି ପରଠାରୁ ଆମେ ସବୁ ଭାଦ୍ରବ ମାସର ପୂର୍ଣ୍ଣିମାକୁ ଭଗବତ ଜନ୍ମ ରୂପେ ପାଳନ କରିବା, ସେଥିପାଇଁ ପାଳନ କରାଯାଏ। ତ ଆମ ଘରେ ମଧ୍ୟ ନୂଆ ବସ୍ତ୍ର ପରିଧାନ କରାଯାଇଥିଲା ଠାକୁରଙ୍କୁ। ତ ସେମିତି କ୍ଷୀରି ବି ଅର୍ପଣ କରାଯାଇଥିଲା। ଭଗବତ ଜନ୍ମରେ ଟିକେ ଘରେ ମଧ୍ୟ ହୋମ କରାଯାଇଥିଲା। ତା ଦ୍ୱାରା ଘରେ ବହୁତ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ, ସମସ୍ତଙ୍କ ଘରେ ବି ଶାନ୍ତି ମିଳିବ। ତ ଆପଣମାନେ ମଧ୍ୟ ଭଗବତ ଗୀତା ପଢ଼ନ୍ତୁ, ଶୁଣ।